ବଲାଙ୍ଗୀରର ବଣ ଭିତରେ ବ୍ଲାକ୍ ଟାଇଗର ରୂପେ ନିଜକୁ ସଜେଇ ଏବେ ଚର୍ଚ୍ଚା ସାଉଁଟିବାରେ ଲାଗିଛନ୍ତି ବଲାଙ୍ଗୀରର ଏହି ଯୁବଗୋଷ୍ଠୀ। ଚିକେନ୍ ଭାତର ଚାଖଣା ସହିତ ମଦ ବୋତଲ ଏବଂ ଅସ୍ତ୍ରଶସ୍ତ୍ରର ଆସର ଜମିଛି ରାତ୍ରିର ଅନ୍ଧକାର ଭିତରେ। ଗୋଟିଏ ଫଟୋରେ ନିଜ ମୁହଁକୁ ଦେଖେଇ ସାରିବା ପରେ ଆଉ ଗୋଟିଏ ଫଟୋରେ କାହିଁ ଯେ ନିଜ ମୁହଁକୁ ମାସ୍କରେ ଆଚ୍ଛାଦିତ କରି ଏହି ଗ୍ରୁପ୍ ଭିଡିଓ କରିଛନ୍ତି ଏହି ଯୁବକମାନେ, ଏହାର କାରଣ ଏଯାଏଁ ଜଣାପଡ଼ିନାହିଁ। ସମ୍ମୁଖ ଭାଗରେ ଯୁବକ ଜଣକ ଗୋଲାପି ରଙ୍ଗର ମାସ୍କକୁ ମୁହଁରେ ମାଡ଼ି ଦେଇ ଡାଇଲଗ୍ ବାଜି କରୁଥିବା ବେଳେ ପଛରେ ଠିଆ ହୋଇ ରହିଥିବା ଏହି ଯୁବକମାନେ ଗୋଟିଏ ପରେ ଗୋଟିଏ ନାରା ଦେବାରେ ଲାଗିଛନ୍ତି। କରୋନା ସମଗ୍ର ଦେଶ ବିଶ୍ୱରେ ବ୍ୟାପିଥିବା ଭଳି ଗ୍ୟାଙ୍ଗ ଭିଡିଓ କରି ଚର୍ଚ୍ଚିତ ହେବାର ସ୍ୱପ୍ନ ଏବେ ରାଜ୍ୟର ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଡେଇଁ ବ୍ୟାପିବାରେ ଲାଗିଛି। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କଟକ ଏବଂ ଏବେ ବଲାଙ୍ଗୀରରେ ଚହଳ ସୃଷ୍ଟି କରୁଛନ୍ତି ଏହି 5-6 ଜଣ ଟୋକାମାନେ, ଯେଉଁମାନେ ମୁହଁକୁ ଏହି ଗାମୁଛାରେ ଗୁଡ଼େଇ ଦେଇ ରାତିରେ ଭୋଜିର ଆନନ୍ଦ ଉଠାଇ ସକାଳୁ ସକାଳୁ ଏଭଳି ଭିଡ଼ିଓକୁ ପ୍ରସ୍ତୁତ କରି ଏବେ ଚର୍ଚ୍ଚିତ ହେଉଛନ୍ତି ବଲାଙ୍ଗୀର ସହରରେ। ସୂଚନାରୁ ଯାହା ଜଣାପଡ଼ିଛି, ଏହି ଯୁବକମାନେ ନିଜକୁ ବ୍ଲାକ୍ ଟାଇଗର ନାମରେ ନାମିତ କରିଛନ୍ତି। ବୋଧହୁଏ ମାର୍ଭେଲ୍ସର କୌଣସି ଏକ ସିନେମାରୁ ପ୍ରେରିତ ହୋଇଛି ୟାଙ୍କ ଗ୍ରୁପ୍ର ନାଁଟି। ଗ୍ରୁପ୍ର ନାମକୁ ଇଂରାଜୀରେ ନାମକରଣ କରାଯାଇଥିବା ବେଳେ ଆଉ କେହି କେହି ଏହି ଗ୍ରୁପ୍ଟିକୁ କିଙ୍ଗ୍ ଗ୍ରୁପ୍ ବୋଲି ମଧ୍ୟ କହୁଛନ୍ତି। ହାତରେ ସିଗରେଟ୍କୁ ଠିକ୍ ଭାବେ ଧରିପାରୁନଥିବା ଯୁବକ ଅନ୍ୟ ହାତରେ ଖଣ୍ଡା ଦେଖାଇ ନିଜ ଭୟର ରୁବାବକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଚୁଟିକୁ ପାର୍ଲରରେ ଯାଇ ରଙ୍ଗିନ କରିବା ପରେ ଚଷମା ଲଗେଇ ପୋଜ୍ ଦେଇଛନ୍ତି ଗୋଟିଏ ପରେ ଗୋଟିଏ। ତେବେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାର ଶୈଳୀ ବୋଧହୁଏ ଏମାନଙ୍କ ପାଖରେ ଜଣା ଅଛି। ସାଇକେଲର କ୍ରାଙ୍କ କିମ୍ବା ବାଇକ୍ର କ୍ରାଙ୍କକୁ ବ୍ୟବହାର କରି ଗୋଟିଏ ନଳୀରେ ୱେଲ୍ଡିଂ କରିକି ସଂଯୋଗ କରାଯାଇଛି। ଅନ୍ୟ ଖଣ୍ଡା ସବୁ ଉପରେ ପୁରୁଣା କପଡ଼ାକୁ ବନ୍ଧାଯାଇଛି। ବୋଧହୁଏ ପ୍ରହାର କରିବା ସମୟରେ ହାତକୁ କଷ୍ଟ ହେବ, ସେଥିପାଇଁ ନିଜ ବୁଦ୍ଧି ବିବେକର ବ୍ୟବହାର ମଧ୍ୟ କରାଯାଇଛି। ଅନ୍ୟ ଗୋଟିଏ ଫଟୋ ଯାହା ଦେଖେଇ ଦେଉଛି, ଗ୍ୟାଙ୍ଗୱାର ସହିତ ଭୋଜନର ବି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କଡ଼େଇରେ ଚିକେନ୍ ସହିତ ଚାଉଳ ଏବଂ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ବି କରାଯାଇଛି। ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବ୍ୟବସ୍ଥା ବି ଯୁବକମାନେ କରିଛନ୍ତି ନିଜ ଗ୍ୟାଙ୍ଗ ଭିତରେ। ତେବେ ସବୁ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଦେଖି ଯାହା ଅନୁଭବ ହେବାରେ ଲାଗିଛି, ଯୁବକମାନେ ପ୍ରସିଦ୍ଧି ଲାଭ କରିବାକୁ ଚାହୁଁଛନ୍ତି ଏବଂ ଖୁବ୍ ଶୀଘ୍ର ନିଜର ଦବଦବା ଜାହିର କରିବାକୁ ଯାଉଛନ୍ତି। ଆଧୁନିକ ପ୍ରଯୁକ୍ତି ବିଦ୍ୟା, ରିଲ୍ ଭିଡ଼ିଓର ସୁଗମ ବ୍ୟବହାର ଦ୍ୱାରା ନିଜକୁ ଇଣ୍ଟରନେଟ୍ରେ ପ୍ରତିଷ୍ଠା କରିବାର ସଉକ ଏହି ଯୁବକମାନଙ୍କ ପୂରଣ ହୋଇଛି। ଅନ୍ୟପଟେ ବଲାଙ୍ଗୀରରେ ଯାହା ଜାଣିବାକୁ ମିଳିଛି, ଯେ କୌଣସି ଏକ କାରଣ ନେଇ ଏହି ଯୁବକମାନଙ୍କର ଶିବପ୍ରସାଦ ବେହେରାଙ୍କ ପୁଅ ବିମଳ ବେହେରାଙ୍କ ସହିତ ତାଙ୍କର ଶତ୍ରୁତା ଥିଲା, ଆଉ ଏହାପରେ ଏଭଳି ଏକ ଭିଡ଼ିଓ ଜାରି କରିଥିଲେ ଏହି ଯୁବକମାନେ। ଯୁବକମାନଙ୍କର ଷ୍ଟାଇଲ ସେମିତି କିଛି ଖାସ୍ ଜଣାପଡ଼ୁନଥିବା ବେଳେ ତାଙ୍କ ଭିଡ଼ିଓରେ ସେଭଳି କୌଣସି ଶାଳୀନତାପୂର୍ଣ୍ଣ ଶବ୍ଦ ନାହିଁ ଯାହାକୁ ଆମେ ଆପଣଙ୍କୁ ଶୁଣେଇ ପାରିବୁ। ତେବେ ଏଭଳି ଚରିତ୍ର ରଖିଥିବା ବ୍ୟକ୍ତି ଏବଂ ଏହି ଗ୍ୟାଙ୍ଗ ୱାର୍ର ଭାଇରସ୍ଟି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ଛାଡ଼ି ଅନ୍ୟାନ୍ୟ ଜିଲ୍ଲାରେ ବ୍ୟାପିବାରେ ଲାଗିଛି। କିଏ ଜାଣେ କାଲି ଅନ୍ୟାନ୍ୟ ଜିଲ୍ଲାରୁ ବି ଏଭଳି ଭିଡ଼ିଓ ସାମ୍ନାକୁ ଆସିବ। ଏବଂ ସାଧାରଣ ବ୍ୟକ୍ତିଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଏଭଳି ଭିଡ଼ିଓ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଭିଡ଼ିଓରେ କରାଯାଇଥିବା ବ୍ୟାଖ୍ୟାକୁ ଅତି ଆନନ୍ଦ ସହିତ ଶୁଣନ୍ତୁ। ଯୁବକମାନଙ୍କର ଏଭଳି ବ୍ୟବହାରକୁ ଆପଣ ଆଭଏଡ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।